ମଣିଷ ମରିଗଲା ପରେ ସମସ୍ତେ କୁହନ୍ତି ମୁଁ ତାକୁ ବହୁତ ମିସ୍ କରୁଛି, ତା ପାଇଁ ମରିଯିବି, ସେ ତା ବିନା ମୁଁ ଏକୁଟିଆ। ଏସବୁ ମୁଁ କହିବାକୁ ଗଲେ ଏଇଟା ହେଉଛି ମୋହମୟ ସଂସାର। ଜଣେ ଯଦି ମରିଯାଉଛି ଲୋକେ ତାକୁ 10 ଦିନ ଯାଏ ମନେ ରଖୁଛନ୍ତି। 10ରେ ତାର ଭୋଜି ଭାତ ହବ, 11ରେ ହବ, 12ରେ ହବ, 13ରେ ହବ, 14ରେ ବି ହବ, 15 ବେଳକୁ ପ୍ରାୟ ଲୋକ ତାକୁ ଭୁଲି ଯାଇଥିବେ। ଆଉ ଯେଉଁ ନିଜ ଲୋକ ତମକୁ ବହୁତ ମିସ୍ କରୁଛନ୍ତି, କହୁଛନ୍ତି, କାନ୍ଦୁଛନ୍ତି, କାନ୍ଦିବାଟା ସ୍ୱାଭାବିକ। ଦିନ ଆସିବ ସେଇ ଲୋକ ଯଦି ତମର କୌଣସି ନାଁ ଉଠିଯାଏ, ଜଣେ ଲୋକ ମରିଯାଇଛି ତା ନାଁ କିଏ ଧରିଦିଏ, ସେଇ ନିଜ ଲୋକ କହିବେ ଆରେ ଭାଇ ତା ନାଁ ନିଅନି, ତା ନାଁ ଛପିଗଲାଣି, ତା ନାଁ ନେଲେ ଭଲ ନୁହେଁ, ସେଇ ଲୋକ କହିବେ। ଆଉ ଆମେ ଭାବୁଛ ଆମେ ମରିଗଲେ କି ଯିଏ ବି ମରିଯାଉ ଲୋକ ତା ପାଇଁ ଭାବିବେ, ସେସବୁ କିଛି ନାହିଁ। ମୋହମାୟା ସଂସାର କେହି ନୁହେଁ କାହାର। ଯିଏ ମରିଗଲା ସରିଗଲା। ଯେଉଁ ପର୍ଯ୍ୟନ୍ତ ବଞ୍ଚିକି ଅଛ ଏ ମଣିଷ ସେ ପର୍ଯ୍ୟନ୍ତ ତମ ସହ ମୋହମାୟାରେ ରହିବ। ଆଉ ମରିଗଲା ପରେ ହାର୍ଡଲି ମାସେ, ତାପରେ ସବୁ ମନରୁ ପାସୋରିଯିବ। ମୋ କଥାଟା ଭୁଲ ହେଇଥାଇପାରେ, ଠିକ୍ ହେଇଥାଇପାରେ, ସେଟା ଆପଣ ଜାଣିଥିବେ। କ'ଣ ଭୁଲ କହିଲି କି?